লড়াই হব, অলবত হব, বরাবর হব। লড়াই হব, অলবত হব, বরাবর হব। ଆମ ଲାଇନ ରେ ଲଢେଇ ହବ ବା ଆସିବ ହେଲା କାନ ଫର୍ମ ହେଇଗଲା ବା ଯେତେ ଯାହା ହେଲେ ବି ଆଉ ଛାଡିବାର ନାହିଁ। ପବ୍ଲିକ ଦେଖିଲା ପରେ ଆଉ କାହାର କେତେ ପାୱାର ଆଉ ମାନେ କିଏ ଜିତିଲା କିଏ ହାରିଲା। ଆମର କମିଟି ବି କାହାକୁ ସପୋର୍ଟ କରିବାର ନାହିଁ, କିଛି ହେଇଯାଉ ପଛେ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ତପଲ୍ଲୀ ଗ୍ରାମ ପଞ୍ଚାୟତର ଚାଞ୍ଚଲାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ମା ବୁଢୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ଯେଉଁ ରାମାୟଣ 2 ଦଳ ପରିବେଷଣ ହବ ନଳିଆଗଡ ବେଶସ୍ ହଉଳଝୁଳି, ସେଥିରେ ଯେଉଁ ଦଳ ବିଜେତା କରିବେ ସେହି ଦଳକୁ ଆମେ ଏଇ ଟ୍ରଫି ସହ ବଡ ଟ୍ରଫି ସହ ଏବଂ ଅର୍ଥରାଶି ପ୍ରଦାନ କରାଯିବ। ଯେଉଁ ଦଳ ଉପବିଜେତା ହେବେ ଛୋଟ ଟ୍ରଫି ସହ ଅର୍ଥରାଶି ଆମର ସରପଞ୍ଚ ନ୍ୟାୟ ସରପଞ୍ଚ ଗ୍ରାମ୍ୟକର୍ମୀ ତରଫରୁ ଉପବିଜେତା ଟିମକୁ ଛୋଟ ଟ୍ରଫି ପ୍ରଦାନ କରାଯିବ। ଉଭୟ ପାର୍ଟିର ଲାଇଟ୍ ସାଉଣ୍ଡ ମଧ୍ୟରେ ମଧ୍ୟ କଡା ଟକ୍କର ହବ। ଯେଉଁ ଲାଇଟ୍ ସାଉଣ୍ଡ ରୂପ ସଜା ଆଲୋକ ସଜା ଚିତ୍ରାଳୟ ଭଲ ଭାବେ ଅତି ସୁନ୍ଦର ଭାବରେ କରିବେ ସେଇ ଲାଇଟ୍ ସାଉଣ୍ଡକୁ ଆମେ ଟ୍ରଫି ସହ ବଡ ଅର୍ଥରାଶି ପ୍ରଦାନ ଦେବୁ। ଉଭୟ ଦଳର ରାମ ଲକ୍ଷ୍ମଣ ମଧ୍ୟରେ ଯେଉଁ ଟକ୍କର ହବ ଏବଂ ସୀତା ମଧ୍ୟ ସେଥିରେ ସୁନ୍ଦର ଭାବେ ନିପୁଣ ଅଭିନୟ କରିବେ, ଭଲ ଭାଷା କହିବେ ଏବଂ ଯୋ ଦଳର ସୁନ୍ଦର ଭାବରେ ଜ୍ଞାନ କରିବେ ସେଇ ରାମ ଲକ୍ଷ୍ମଣଙ୍କୁ ସୀତାକୁ ଆମେ ଛୋଟ ଟ୍ରଫି ସହ ମାନ ପ୍ରଦାନ କରୁ। ମା ବୁଢୀ ଠାକୁରାଣୀ